Adulterate. Adulterate meaning is make impure by adding inferior substances. जार ओडिया अर्थ ହେଉଛି ଅପମିଶ୍ରଣ, ଭେଜାଲ, ଦୂଷିତ କରିବା ବା ବ୍ୟଭିଚାର କରିବା। ଆପଣମାନେ ଦେଖିଥିବେ ଯେ କ୍ଷୀର ଆଣିଲା ବେଳେ କ୍ଷୀରରେ ପାଣି ମିଶାଇକି ଦେଉଥିବେ, ତାହାକୁ ଇଂରାଜୀରେ ଏଡଲ୍ଟରେଟ୍ ବୋଲି କୁହାଯାଏ। ଏହା ଏକ ଭର୍ବ ୱାର୍ଡ଼ ଅଟେ। ଏହା ଏକ ଭର୍ବ ୱାର୍ଡ଼ ଅଟେ, ଯାହାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଭଲସେ ବୁଝିପାରିବା। କ୍ଷୀରକୁ ପାଣିରେ ବ୍ୟଭିଚାର କରାଯାଇଛି ବା କ୍ଷୀରକୁ ପାଣିରେ ଅପମିଶ୍ରିତ କରାଯାଇଛି, ଯାହାକୁ ଆମେ ଇଂରାଜୀରେ କହୁ ଦି ମିଲ୍କ ହ୍ୟାଜ୍ ବିନ୍ ଏଡଲ୍ଟରେଟେଡ୍ ୱିଥ୍ ୱାଟର। ତ ଏଠାରେ ଆଉ ଗୋଟେ ପିକ୍ଚର ସାଇଡ଼ରେ ଡ୍ର କରାଯାଇଛି, ଆପଣମାନେ ଦେଖିପାରୁଥିବେ ଯେଉଁଟା ମାନେ ଅରିଜିନାଲ କ୍ଷୀରଟା ସେମିତି କେମିତି ରଙ୍ଗ ଦେଖାହେଉଛି, ଆଉ ଯେଉଁଟାରେ ଭେଜାଲ କିଛି କରାଯାଇଛି ତାର ରଙ୍ଗ ଟିକେ ଫିକା ପଡ଼ିଯାଇଛି। ସେମିତି ଏହାକୁ ଗୋଟେ ଆମେ ଟ୍ରିକ୍ସ ଉପାୟରେ ମନେ ରଖିପାରିବା। ଟ୍ରିକ୍ସଟି ହେଉଛି adults are more impure than children. So adulterate means to make impure. Adult ମାନେ ବଡ଼ ଲୋକମାନେ ପିଲାମାନଙ୍କ ଠାରୁ ପିଓର ଅଟନ୍ତି। ମାନେ ଆପଣମାନେ ଦେଖିଥିବେ ଯେ ପିଲାମାନେ ବହୁତ କମ୍ ମାନ ଅଭିମାନ ତାଙ୍କ ଦେହରେ ଥାଏ, ତ ବଡ଼ ଲୋକମାନଙ୍କ କ୍ଷେତ୍ରରେ ଏଇଟା ଅଧିକ ଦେଖାଯାଏ। ତ ସେମିତି ଏହାକୁ ଆମେ ମନେ ରଖିପାରିକି ଗୋଟେ ଟ୍ରିକ୍ ଉପରେ ମନେ ରଖିପାରିବା adulterate, ଯାହାର ସିନୋନିମ୍ସ ହେଉଛି dilute, polluted, mixed, impure, contaminated ଓ ଏହାର ଏଣ୍ଟୋନିମ୍ସ ହେଉଛି pure, unadulterate, undiluted, unmixed, uncontaminated। ତ ଏମିତି କିଛି ଓଡ଼ିଆ ୱାର୍ଡ଼ର ଇଂଲିଶ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।